ଦର ବୃଦ୍ଧି ହେଲେ ଆମେ କାଳେ ଜର୍ମାନୀ ଆଉ ଆମେରିକା ସହିତ ସମକକ୍ଷ ସେ ହେବା। କ'ଣ କହନ୍ତେ, ତାଙ୍କ ସରକାର ଯେତେବେଳେ କେନ୍ଦ୍ରରେ ଥାଇକି ଦର ବୃଦ୍ଧି କରିବା ଲାଗିଛନ୍ତି ଏବଂ ଏ ଦର ବୃଦ୍ଧି କାହାକୁ ବାଧୁଛି? କମନ ଲୋକଙ୍କୁ ବାଧୁଛି, ଗରିବ ଲୋକଙ୍କୁ ବାଧୁଛି, ଦରଦାମ ବୃଦ୍ଧି ହେଉଛି, ମଧ୍ୟବିତ୍ତ ପରିବାରକୁ ବାଧୁଛି। ବର୍ତ୍ତମାନ ଗତ 6 ବର୍ଷ ଭିତରେ ଆପଣ ଲକ୍ଷ୍ୟ କରିଥିବେ, ଷ୍ଟାଟିଷ୍ଟିକ୍ସ ବାହାରିଛି ଯେ ଭାରତବର୍ଷରେ ମାତ୍ର 1% ଲୋକଙ୍କର ଆୟ ବୃଦ୍ଧି ପାଇଛି। ସିଏ ପୁଣି 35% ବୃଦ୍ଧି ପାଇଛି। ସେମାନେ କିଏ? All corporate house. 99% ଭାରତବାସୀଙ୍କର ଇନକମ୍ ବଢ଼ିନାହିଁ, ଷ୍ଟାଗନେଣ୍ଟ ଅଛି ବା କମିଛି। ଏପରିକି ସେଇ କର୍ପୋରେଟ୍ ହାଉସ୍ରେ ଯେଉଁମାନେ କର୍ମଚାରୀ ଅଛନ୍ତି, ତାଙ୍କ ଦରମା ବି ବଢ଼ିନାହିଁ। 35% ତାଙ୍କର ଇନକ୍ରିଜ୍ ହେଇଛି। ଇଆଡ଼େ କର୍ପୋରେଟ୍ ହାଉସ୍କୁ ମୋଦି ମହାଶୟ 10% ରିହାତି ଦେଇଛନ୍ତି ତାଙ୍କ ଟ୍ୟାକ୍ସରେ। ତେଣୁ ଏ ସରକାର ଯେଉଁ କେନ୍ଦ୍ରରେ ବସିଛି, ସେ କାହା ପାଇଁ ବସିଛି? ଗରିବ ଲୋକ, ମଧ୍ୟବିତ୍ତ ପରିବାର ପାଇଁ ବସି ନାହିଁ। ଇଏ ନିର୍ଦ୍ଦିଷ୍ଟ ପୁଞ୍ଜିପତି 1%, ଯେଉଁ ପୁଞ୍ଜିପତିଙ୍କର ଆୟ ବଢ଼ିଛି, ସେଇମାନଙ୍କ ସୁବିଧା ପାଇଁ ରହିଛି। ଇଏ ଗୋଟେ ସିଧା ହିସାବ। ଏଇ ମୋଦି ମହାଶୟ ନିଜେ କହୁଥିଲେ ମୁଖ୍ୟମନ୍ତ୍ରୀ ଥିଲାବେଳେ, ଯଦି ସରକାର, କେନ୍ଦ୍ର ସରକାର, ସେତେବେଳେ କଂଗ୍ରେସ ଥିଲା, ଯଦି ଦର କମେଇ ପାରୁନାହାନ୍ତି, ତାମାନେ ସେମାନେ ଦେଶଦ୍ରୋହୀ। ତାହେଲେ ଆଜି ଭାରତବାସୀ ବିଚାର କରନ୍ତୁ, କିଏ ଦେଶଦ୍ରୋହୀ? ମୋଦି ମହାଶୟ ଦେଶଦ୍ରୋହୀ ନା ମନମୋହନ ସିଂ ଥିଲେ ଦେଶଦ୍ରୋହୀ? ସେତେବେଳେ 107ରୁ 130 ପର୍ଯ୍ୟନ୍ତ ବ୍ୟାରେଲ ରେଟ୍ ଥିଲା ଡଲାର। ସେତେବେଳେ ମଧ୍ୟ 71 ଟଙ୍କା, 74 ଟଙ୍କାରେ ପେଟ୍ରୋଲ, ଡିଜେଲ ସବୁ ମିଳୁଥିଲା। 800 ଟଙ୍କା ଆଜି ହେଲାଣି ଗ୍ୟାସ୍। ତେଣୁ ସେ କାହା ପାଇଁ କାମ କରୁଛନ୍ତି? ସେ ଦେଖୁଛନ୍ତି, ଏ ପୁଞ୍ଜିପତି ମାନଙ୍କ ପାଖରେ ଯଦି ଟଙ୍କା ଅଧିକା ହବ, ସେ ଅଧିକା ଟଙ୍କା ପାଇବେ। ସେଇ ପଇସାରେ ସେ ନିର୍ବାଚନ ବୈତରଣୀ ସବୁ ପାର ହେବେ। 33% ଖାଲି ପରସେଣ୍ଟ ଖାଲି ଟ୍ୟାକ୍ସ ନେଉଛନ୍ତି, 33%। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି 21% ଟ୍ୟାକ୍ସ ନେଉଛନ୍ତି। ତା ମାନେ ପ୍ରତ୍ୟେକ ଲିଟରରେ ଆପଣଙ୍କର ରହିଲାଣି 33 ପ୍ଲସ୍ 21, ପ୍ରାୟ 55% ହେଉଛି ଖାଲି ଟ୍ୟାକ୍ସ। ମୂଳ ଦର ମାନେ 30%। ବେସ୍ ପ୍ରାଇସ୍ଟା କ'ଣ? ଯେଉଁ କ୍ରୁଡ୍ ଅଏଲ୍ ଆସୁଛି, ତାକୁ ରିଫାଇନ୍ କଲା ବେଳକୁ ତା ବେସ୍ ପ୍ରାଇସ୍ଟା କେତେ ହେଉଛି? ତାପରେ ଇଏ 55% ଟ୍ୟାକ୍ସ ନେଉଛନ୍ତି, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର। ଗରିବ ଲୋକ ଦେବା ଫଳରେ ଦେଶରେ ଦରଦାମ ବଢୁଛି, ଲୋକେ ହନ୍ତସନ୍ତ ହେଉଛନ୍ତି। ହିସାବ କଲେ ଦେଖିବା, ଜଣେ ଲୋକ 20,000 ଟଙ୍କା ବି ଦରମା ପାଉଥିବ, ହାଉ will manage ଏଇ ଯେଉଁ ଦରଦାମ ପରିସ୍ଥିତିରେ? ଡିଜେଲ ପିଛୁ କାର୍ ତ ମୋଟର ସାଇକେଲଟିଏ ଅଛି, ନହେଲେ କାର୍ଟିଏ ଅଛି। ମିଡଲ କ୍ଲାସ୍ ଲୋକଙ୍କର ମୋଟର ସାଇକେଲ ଅଛି। ଚାଷୀ ଡିଜେଲ କିଣିବ, ଟ୍ରାକ୍ଟର ଚଲେଇବ, କେମିତି ଚଲେଇବ? ସେମାନଙ୍କର ଭ୍ରୂକ୍ଷେପ ନାହିଁ। ମିଡଲ କ୍ଲାସ, ଗରିବ ଲୋକଙ୍କ ପାଇଁ ଭ୍ରୂକ୍ଷେପ ନାହିଁ। କେବଳ ପୁଞ୍ଜିପତିମାନଙ୍କୁ ଇଏ ସାହାଯ୍ୟ କରୁଛନ୍ତି, କାରଣ ତାଙ୍କରି ପଇସାରେ ସେ ଆଜି ଗଣତନ୍ତ୍ର, ଭାରତବର୍ଷର ସର୍ବପ୍ରଥମ ଗଣତନ୍ତ୍ରକୁ ଚଳାଇବା ପାଇଁ ଚାହୁଁଛନ୍ତି। ଯେପର୍ଯ୍ୟନ୍ତ ଭାରତବାସୀ ଏହିପରି ପଦ୍ଧତିକୁ ବିରୋଧ ନ କରିଛନ୍ତି ଏବଂ ଦୁର୍ନୀତି ଭ୍ରଷ୍ଟାଚାରକୁ ବିରୋଧ ନ କରିଛନ୍ତି, ଦେଶର ଅବସ୍ଥା ଏହିପରି, ଆର୍ଥିକ ଅବସ୍ଥା ଆସ୍ତେ ଆସ୍ତେ ଏମିତି ଭାବରେ ଖରାପ ହେଇଯିବ।